ଗ୍ୟାସ୍ରୁ ନିଆଁ ଲାଗି ଯୁବତୀ ଗୁରୁତର, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ନଦୀଘା ପଞ୍ଚାୟତ ସାରୁପଦା ଗ୍ରାମରେ। ଏହି ଗ୍ରାମର ଈଶ୍ୱର ଚନ୍ଦ୍ର ମହାନ୍ତିଙ୍କ ଝିଅ ରୋଜି ଗ୍ୟାସ୍ ଲଗାଇ ରୋଷେଇ କରୁଥିବା ସମୟରେ ପିନ୍ଧିଥିବା ଲୁଗାରେ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ଗୁରୁତର ରୋଜିକୁ ପ୍ରଥମେ ସୋର ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଯୁବତୀ ଜଣକଙ୍କ ଦେହର 50% ନିଆଁରେ ପୋଡ଼ି ଯାଇଥିବା ଜଣାପଡ଼ିଛି।